ଓହୋ, ଏତେ ଦିନ ପରେ ଗୋଟେ ନିଦ ହୋଇଥିଲା। ଏ ହାଣ୍ଡିକି ମୁଁ ମା ଆମ ଘରକୁ ନେଇଯିବି, ଆଉ ମୋ ଘର ମଣିକି ଦେଲେ ଆଉ ରୋଷେଇ କରିବାକୁ ପଡ଼ିବନି। ସେ ମତେ ଭାରି ଭଲ ପାଇବ। ଆଉ ଏ ବାଘା, ଏ ବେଲୁ, ଉଠରେ ଉଠ, ଆଉ କେତେ ଶୋଇବ? ଉଠ। ଶୁଣ, ଏ ଖାଇବା ହାଣ୍ଡି ମୁଁ ଆମ ଘରକୁ ନେଇଯାଉଛି। ସବୁଦିନ ତମ ପାଇଁ ଆଣିକି ଆସିବି, ହେଲା? अच्छा, हमको सिखा रिया है। ନାଇଁ, ନା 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 ନା, ତୋ ଘରେ ପିଲା ଛୁଆ ଅଛନ୍ତି, କୁଆଡେ ଭାଙ୍ଗି ହଜେଇ ଦେବେ। ମୁଁ ଆମ ଘରେ ରଖିବି, ହେଲା? ନାଇଁ ମାମୁଁ, ତମେ ଏକା ଲୋକ, ତୁମ ଘରୁ କିଏ ନେଇଯିବ? ଏଇଟା ଆମ ଘରେ ଥାଉ। ଆଚ୍ଛା, ଏଇମାନେ ଆଣିକି ମଜା କରୁଛନ୍ତି ନାଇଁ? ତୁଇ ନାନୀ, ଆମ ଖାଇବା ହାଣ୍ଡି ଏମାନେ ଚୋରି କରିକି ନେଇ ଆସିଛନ୍ତି। ଏମାନଙ୍କ ପାଖରୁ ଆମେ ନେଇଯିବା ଚାଲେ। ମତେ କାହିଁ ଲାଗୁନି ଏମାନଙ୍କ ପାଖରୁ ଆମେ ସେ ହାଣ୍ଡି ଆଉ ଫେରି ପାଇବା, ବୁଝିଲୁ? ଏତେ କଥା ନାଇଁ, ଏ ହାଣ୍ଡି ସମସ୍ତଙ୍କ ଘରେ ଦିନେ ଦିନେ ରହିବ। କଣ, ସମସ୍ତେ ରାଜି ତ? ଆରେ ଆରେ ଆରେ, କିଏ କିଏ ସେଠି? ଆରେ ଜବାବ ଦିଅ। ଯିଏ ବି ହେଇଥାଅ, ସାମ୍ନାକୁ ଆସ, ନହେଲେ ଅବସ୍ଥା ଭଲ ହବନି କହିଦଉଛି। ଏଇ, ଆରେ ତମେ ଭାଇ ଭଉଣୀ ଦି ଜଣ ଏଠି କଣ କରୁଛ ଆଁ? ନାଇଁ ନାଇଁ, ଆମେ ଏପଟେ ଯାଉଥିଲୁ ତ, ଝଗଡା ଶୁଣି ଦେଖିବାକୁ ଆସିଲୁ ଆଉ। ଝଗଡା ଶୁଣିଥିଲ? କଣ ଶୁଣିଛ କହିଲ? ଏଇଆ ଶୁଣିଲୁ ଯେ ଏଇ ହାଣ୍ଡିଟା କାହା ଘରେ ରହିବ ତମେ ମାନେ ଜମା ନିଷ୍ପତ୍ତି ନେଇ ପାରୁନ ବୋଲି। ଆମେ ନିଷ୍ପତ୍ତି ନେଇ ସାରିଛୁ, ଏଇଟା ପ୍ରତିଦିନ ଜଣକ ଘରେ ରହିବ। ତାହେଲେ ତୁ କହିଲୁ, ଆମେ ୟାକୁ କେମିତି ଭାଗ କରିବୁ? ଶୁଣ, ଗୋଟେ କାମ କର, ୟାକୁ ତିନି ଭାଗ କରିଦିଅ। ଭାଗେ ଭାଗେ କରି ସମସ୍ତେ ନିଜ ପାଖରେ ଗୋଟେ ଗୋଟେ ରଖିଦବ ଆଉ। ହଁ, ଏଇଟା ଠିକ ହବ। क्या? ମାମୁଁ, ଏମାନଙ୍କ କଥାରେ ଜମା ବି ପଡନି, ଏମାନେ ଆମକୁ ଠକି ଦେବେ। ଆରେ ଠକିବେ କଣ, ଏମାନେ ଠିକ କଥା କହୁଛନ୍ତି ନା କଣ ବାଘା? ହଁ, ୟାକୁ ତିନି ଫାଳ କରି ଖଣ୍ଡେ ଖଣ୍ଡେ ନେବା। ହଉ, ଆମେ ଏବେ ଆସୁଛୁ। ନାନୀ, ଆମ ହାଣ୍ଡି ସେମାନେ ନେଇଗଲେ। ନେଲେ ତ କଣ ହେଲା, ଏବେ ତାଙ୍କର ଆଉ ସେ ହାଣ୍ଡି କୋଉ କାମରେ ବି ଆସିବନି। ଭଙ୍ଗା ହାଣ୍ଡିରେ କଣ ଆଉ ଖାଇବା ଆସିବ? ହଁ ନାନୀ, ତୁ ଠିକ କହିଛୁ। ହଉ ହେଲା, ଏଥର ଭାଗ କଲି। ହଁ, ନେ, ତୁ ନେ, ନେ, ତୁ ନେ। ମୁଁ ଚିକେନ ଖାଇବି। ମୁଁ ମଟନ ଖାଇବି। ଆରେ ବାଘା, ଆରେ କଣ ଆସୁନି? ଆରେ ଭଲ କି ମାଗ ଦେ, ମୁଁ କେମିତି ମାଗୁଛି। ମୁଁ ମଟନ ଖାଇବି, ମୁଁ ପିଠା ଖାଇବି। ପିଠା ନା ଚୁଲି ମାଟି ଆସିବ, ଆଉ କିଛି ଆସିବନି। ମୁଁ ଜାଣିଥିଲି ଏଇ ଭାଇ ଭଉଣୀ ନିଶ୍ଚିତ ଆମକୁ ଫସେଇ ଦେବେ। ଏବେ ଦେଖିଲ ତ? ଆରେ ହଁ ତ, ଆରେ ସେମାନେ ଆମକୁ ବୋକା ବନେଇ ଚାଲିଗଲେ।